ଆଜି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ ଆଉ ମାଗିବ ସୁରକ୍ଷାର ପ୍ରତିଶ୍ରୁତି। ଆଉ ଭଉଣୀଟିଏ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସି ଦୀର୍ଘ ଜୀବନ କାମନା କରିବ। ସବୁ ଭଉଣୀ ନିଜ ଭାଇକୁ ନେଇ ମନରେ ଖୁସି ଅନୁଭବ କରିବା ସହ ଭାଇ ପାଇଁ ଗର୍ବ କରେ। ସେଥିପାଇଁ ତ ଏହି ପର୍ବ। ଏହି ପର୍ବ ଆଜି କି କାଲିର ନୁହେଁ, ଏ ତ କାହିଁ କେଉଁ ପୁରାଣ ଯୁଗରୁ ରହିଆସିଛି। ଆଜି ମଧ୍ୟ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି, ତେଣୁ ଆଜିର ଦିନଟି ଗହ୍ମା ପୂର୍ଣ୍ଣିମା ନାମରେ ମଧ୍ୟ ଜଣା। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ପୁରାଣରେ ବର୍ଣ୍ଣିତ ରହିଛି ଯେ ଅସୁର ସମ୍ରାଟ ବଳି ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ତାଙ୍କ ଉପରେ କୌଣସି ବିପଦ ଆସୁ, ଏହା ବିଷ୍ଣୁ ଚାହୁଁନଥିଲେ। ତେଣୁ ବଳି ଉପରେ ବିପଦ ଥିବା ଜାଣି ବିଷ୍ଣୁ ବୈକୁଣ୍ଠ ତ୍ୟାଗ କରି ବଳିର ରାଜପ୍ରସାଦରେ ଅବସ୍ଥାନ କଲେ। କିନ୍ତୁ ମହାଲକ୍ଷ୍ମୀ ଏହା ଚାହୁଁନଥିଲେ। ସେ ଚାହୁଁଥିଲେ ବିଷ୍ଣୁ ତାଙ୍କ ସହ ବୈକୁଣ୍ଠରେ ବାସ କରନ୍ତୁ। ଏହାର ଏକ ଉପାୟ ଚିନ୍ତା କରି ଲକ୍ଷ୍ମୀ ବ୍ରାହ୍ମଣୀ ବେଶରେ ବଳିକୁ ଭେଟିଥିଲେ। ସେ ବଳି ହାତରେ ରାକ୍ଷୀ ବାନ୍ଧିଥିଲେ, ଯେଉଁଦିନ କି ଥିଲା ଶ୍ରାବଣ ପୂର୍ଣ୍ଣିମା। ଏହାପରେ ଜଣେ ଭାଇ ହିସାବରେ ଲକ୍ଷ୍ମୀଙ୍କ କଥା ବୁଝିବା ବଳିଙ୍କର କର୍ତ୍ତବ୍ୟ ଥିଲା। ଲକ୍ଷ୍ମୀ କ'ଣ ଚାହୁଁଛନ୍ତି ଜାଣିବା ପରେ ସେ ବିଷ୍ଣୁଙ୍କୁ ବୈକୁଣ୍ଠରେ ରହିବାକୁ ଅନୁରୋଧ କରିଥିଲେ। ସେବେଠାରୁ ପ୍ରତ୍ୟେକ ଶ୍ରାବଣ ପୂର୍ଣ୍ଣିମାରେ ଏହି ଦିନଟି ପାଳନ କରାଯାଏ ବୋଲି ମନେ କରାଯାଏ। ମହାଭାରତରେ ମଧ୍ୟ ଏପରି ଏକ ପୌରାଣିକ କାହାଣୀ ରହିଛି। ଶ୍ରୀକୃଷ୍ଣ ଅତ୍ୟାଚାରୀ ଶିଶୁପାଳକୁ ବଧ କରିବା ବେଳେ ତାଙ୍କର ଅଙ୍ଗୁଳି କଟି ଯାଇଥିଲା। ସେଥିରୁ ରକ୍ତ ବାହାରିବା ଦେଖି ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀ ଚିରି ସେଥିରେ ଗୁଡ଼ାଇ ଦେଇଥିଲେ, ଫଳରେ ରକ୍ତ ବନ୍ଦ ହୋଇଯାଇଥିଲା। ଦ୍ରୌପଦୀଙ୍କ ମଧ୍ୟରେ ଶ୍ରୀକୃଷ୍ଣ ଭଉଣୀର ସ୍ନେହ ପାଇଥିଲେ। ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କୁ କୌରବମାନେ ବିବସନା କରିବାକୁ ଉଦ୍ୟତ ହେଲେ, ସେତେବେଳେ ଶ୍ରୀକୃଷ୍ଣ ଏକ ଭାଇର କର୍ତ୍ତବ୍ୟ କରି ବସ୍ତ୍ର ଦାନ କରି ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିଥିଲେ, ଯାହାକି ଏକ ଭାଇ ଭଉଣୀ ସମ୍ପର୍କର ଅପୂର୍ବ ନିଦର୍ଶନ। ଶ୍ରୀକ୍ଷେତ୍ରରେ ମଧ୍ୟ ମାନବୀୟ ଲୀଳା କରୁଥିବା ଜଗତରନାଥ ଜଗନ୍ନାଥ ଏହି ପରମ୍ପରା ସହ ଜଡ଼ିତ। କେବଳ ମଣିଷ ନୁହେଁ, ମହାପ୍ରଭୁ ମଧ୍ୟ ନିଜ ହାତରେ ରାକ୍ଷୀ ବାନ୍ଧନ୍ତି। କେଉଁ କାଳରୁ ଶ୍ରୀମନ୍ଦିରରେ ପାଳିତ ହୋଇ ଆସୁଛି ରକ୍ଷାବନ୍ଧନ ଉତ୍ସବ। ଭଉଣୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଓ ଜଗତର ନାଥ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ରଙ୍ଗ ବେରଙ୍ଗର ବାସୁଙ୍ଗା ପାଟରେ ପ୍ରସ୍ତୁତ ହୋଇଥାଏ ଏହି ରାକ୍ଷୀ। ତେଣୁ ମହାପ୍ରଭୁ, ମା ସୁଭଦ୍ରା ମଧ୍ୟ ଭଉଣୀ ଭାଇ ମଧ୍ୟରେ ଥିବା ନିବିଡ଼ ସମ୍ପର୍କର ବାର୍ତ୍ତା ଦିଅନ୍ତି। ଆଜିର ଦିନରେ ମହାପ୍ରଭୁ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ପିନ୍ଧିଥାନ୍ତି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରି ଭକ୍ତମାନେ ଆନନ୍ଦ ଲାଭ କରିଥାନ୍ତି। ଆଜି ଘରେ ଘରେ ଗହ୍ମା ପୂର୍ଣ୍ଣିମା ଅବସରରେ ଓଡ଼ିଆ ଘରେ ଫୁଲ ଚନ୍ଦନ ଦିଆଯାଇ ଗାଈ ଗୋରୁଙ୍କୁ ପୂଜା କରାଯାଏ। ଏଥିସହ ପିଠା ମିଠା ଆସରରେ ଜମି ଉଠେ ସମସ୍ତଙ୍କ ଘର। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।